ଶ୍ରାବଣରେ ନିଦାଘ, ବର୍ଷା ନାହିଁ, ଗରମ ଗୁଳୁଗୁଳି। ସେପ୍ଟେମ୍ବର 4 ଓ 13 ତାରିଖରେ ଦୁଇଟି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଫଳରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 120ରୁ 150 ମିଲିମିଟର ଓ ସ୍ଥାନେ ସ୍ଥାନେ 200 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଛି। କିନ୍ତୁ ଏହି ବର୍ଷା ଧାନ ଫସଲ ପାଇଁ ସେତେଟା ଉପଯୋଗୀ ହେବ ନାହିଁ। ଜଳବାୟୁ ପରିବର୍ତ୍ତନ ଓ ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ରୌଦ୍ରତାପ ପ୍ରବଳ ହେଉଛି। ଏଣିକି ପାରମ୍ପରିକ ଋତୁଚକ୍ରରେ ପରିବର୍ତ୍ତନ ସ୍ୱାଭାବିକ ହେବ। ତେଣୁ ପୁରୁଣା ଚିନ୍ତାଧାରାରୁ ହଟି ଚାଷୀଙ୍କୁ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନକୁ ଆପଣାଇବାକୁ ପଡ଼ିବ। ଏପରି ପରାମର୍ଶ ଦେଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଏଇଟା ମାନସିକତା ସ୍ତରରେ ଚାଷୀମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ, ସରକାରଙ୍କ ମିଶନ ମୋଡ଼ ଯିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆମର ଏ ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନରେ କେବଳ ଫସଲ ନୁହେଁ, ଗାଈ ଚାଷ, ଗୃହ ଗାଈ ସହିତ କୁକୁଡ଼ା ପାଳନ, ଏଗୁଡ଼ାକୁ ଯଦି ଅଧିକ ଦେବା, ତାହେଲେ ଚାଷୀର ଯେଉଁ ଅବସ୍ଥା ହେଉଛି, ଫସଲ ଗଲା, ସେ ନଷ୍ଟ ଗଲା, ସେ ନ ହେଇକିରି ଏଇଟା ଏକ ସେକେଣ୍ଡାରୀ ନାହିଁ, ବର୍ତ୍ତମାନ ଆକୁ ମୁଖ୍ୟ ଇନକମ୍ ହିସାବରେ ଧରିବାକୁ ଆମକୁ ନେବାକୁ ପଡ଼ିବ। ଜୁନ୍ ମାସରୁ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ତଥାପି ଅଗଷ୍ଟ 31 ତାରିଖ ସୁଦ୍ଧା 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଗଞ୍ଜାମରେ 35%, କେନ୍ଦ୍ରାପଡ଼ାରେ 38% ଓ ନବରଙ୍ଗପୁରରେ 38% କମ୍ ବର୍ଷା ହୋଇଛି। ଏହା ଧାନ ଫସଲ ପାଇଁ ଅନୁକୂଳ ନୁହେଁ। ନିଅଣ୍ଟିଆ ବର୍ଷା ସ୍ଥିତିର ମୁକାବିଲା ପାଇଁ ସରକାର କଣ୍ଟିଜେନ୍ସି ପ୍ଲାନ୍ ଜାରି କରିଛନ୍ତି। ଏବେ ପାଗ ଦେଖି ପୁଣି ଥରେ ଅତିରିକ୍ତ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରୁଛି ଓୟୁଏଟି। ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ଜିଲ୍ଲାରେ ତଳି ରୋଇବାକୁ ପାଣି ଅଭାବ ରହିଛି। ତେଣୁ ସେସବୁ ଅଞ୍ଚଳରେ ଆଗକୁ ବର୍ଷା ହେଲେ ସଅଳ କିସମର ଧାନ, ଯାହା 100 ଦିନରୁ 120 ଦିନ ଭିତରେ ଅମଳ ହୋଇପାରିବ, ସେପରି ବିହନ ଚାଷୀ ବ୍ୟବହାର କରିବା ଦରକାର। ଖରା ପ୍ରବଳ ହେଉଥିବାରୁ ଅଣଧାନ ଫସଲ ପାଇଁ ପାଗ ଅନୁକୂଳ ରହିଛି। ପ୍ରାକ୍ ରବି ଫସଲ ଯେପରି ବିରି, ମୁଗ, କୋଳଥ, ଚିନାବାଦାମ, ଟମାଟୋ ଓ କୋବି ଫସଲ ଭଲ ହେବ। ଚାଷୀମାନେ ଧାନ ଫସଲକୁ ଅପେକ୍ଷା ନ କରି ଏସବୁ ଫସଲ କରିବାକୁ ପ୍ରସ୍ତୁତ ହେବା ଦରକାର ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଯେଉଁଠି ଆପଣଙ୍କର ଡ୍ୟାମେଜ୍ ହେଇଯାଇଛି ମୋର୍ ଦ୍ୟାନ୍ 50%, 50 ଭାଗରୁ ଅଧିକ ଡ୍ୟାମେଜ୍ ହେଇସାରିଛି ଢିପ କିସମ ଜମି, ସେଠି ଆଉ ଧାନ ଚାଷ ନ କରିବା ପାଇଁ ଆମର ପରାମର୍ଶ ରହିବ। ତା ବଦଳରେ ଆପଣଙ୍କର ମୁଗ ହେଲା, ବିରି ହେଲା, ଆପଣଙ୍କର ଝୁଡ଼ଙ୍ଗ ହେଲା, ଆପଣଙ୍କର ଗୋଖାଦ୍ୟ ପାଇଁ ଯେଉଁ ମକା କରନ୍ତି, ଫଡ଼ର ମେଜ୍ ଯେଉଁଟା, ତାକୁ ଗୁଆର, ରାଶି, ଏସବୁ ଫସଲ ଆପଣ ବରଂ କରିବେ। ଆମର ବି ନିଅଣ୍ଟିଆ ବର୍ଷା ହେଇଥିଲା। ଯେଉଁମାନେ ଧରନ୍ତୁ ତଳି ପକାଇ ପାରିନାହାନ୍ତି, ଯଦି ତଳି ଅଛି, ଯଦି ତାକୁ 15 ଦିନିଆ ମଧ୍ୟ ତଳି ହେଇଯାଇଛି, ତାକୁ ମଧ୍ୟ ରୋଇ ଦେଇପାରିବେ। ଚଳିତ ବର୍ଷ ଖରିଫ ଫସଲରେ ଭଲ ଧାନ ଅମଳ ହେବ ବୋଲି ସରକାର ଆକଳନ କରିଥିଲେ। କିନ୍ତୁ ବିକ୍ଷିପ୍ତ ବର୍ଷା ଓ ନିଅଣ୍ଟିଆ ବର୍ଷା ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟରେ କିଛିଟା ଅନ୍ତରାୟ ସୃଷ୍ଟି କରୁଛି। ଫଳରେ ଧାନ ଅମଳ କିଛିଟା ପ୍ରଭାବିତ ହେବ ବୋଲି ଏବେଠୁ ସ୍ପଷ୍ଟ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।